2 ଦିନ ହବ ବର୍ଷା ଆରମ୍ଭ ହେଇଯାଇଛି, ଆଉ ପାଗ ବର୍ତ୍ତମାନ ବଢ଼ିଆ ଅଛି, ଗରମ ନାହିଁ। ଯା ହଉ, ଭଲ ଏମିତି ବର୍ଷା ହଉଥାଉ, ଥଣ୍ଡା ଥଣ୍ଡା ଲାଗୁଥାଉ, ଖରା ନ ହଉ। ନାଇଁ, ଖରା ସିଜିନ୍ ତ ପଳେଇଗଲା, ଏଇଠି ଗୋଆରେ ବର୍ଷା ଆରମ୍ଭ ହେଇଗଲା, ଆଉ ବେଶୀ କଡ଼କ ଖରା ହବନି, ଯେମିତି ଖରା ହଉଥିଲା ସେମିତି ଆଉ ଖରା ହବନି। ବର୍ଷା ହେଲେ ତ ମୋର ବଢ଼ିଆ ମୁଣ୍ଡ ବିନ୍ଧା ଟିକେ ବି କମିବ, ତାପରେ ଆଡ଼ଜଷ୍ଟ ରୁମ୍ରୁ ଆହୁରି ଟିକେ ରାହି ମିଳିବ। ଏଠି ମୁଁ ଟିକେ ଚୁଡ଼ା ଭାଜୁଛି, ଚୁଡ଼ା ଭଜା ଖାଇବି ସକାଳୁ ସକାଳୁ, ସେଥିପାଇଁ ଟିକେ ଚୁଡ଼ା ଭାଜି। ଆଉ କିଛି ତ ବାହାର ଜିନିଷ ମୋତେ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ଟିକେ ଚୁଡ଼ା ଭାଜି ଖାଇବି। ଆଉ ଏଠି ଭାତ ଏକା ସାଙ୍ଗରେ କରିଦେଉଛି, ଭାତ ହେଇଗଲା ପରେ ତାପରେ ତରକାରୀ ପଛରେ କଲେ ବି ଚଳିବ। ଚୁଡ଼ା ଟିକେ ଭଜା ଟିକେ ଭଲ ଲାଗେ। ଆଜି କୋବି କଷା କରିବା, କୋବିକି ଏସବୁ କାଢ଼ିଦେବା ବର୍ତ୍ତମାନ, ତାପରେ ଛୋଟ ଛୋଟ ପିସ୍ କରିକି ତାକୁ ଭାଜିକି ଭାଜିବା ଆଉ। ଏଇ ସାଇଜ୍ କରିବା, ଅଧିକା ବଡ଼ କଲେ ବି ଭଲ ଲାଗିବନି, ଅଧିକା ଛୋଟ କଲେ ବି ଭଲ ଲାଗିବନି, ଏଇ ସାଇଜ୍ କଲେ ଠିକ୍ ଲାଗିବ। ଏଇ ସାଇଜ୍ 3ଟା ଆଳୁ ନେଇଛି, ଆଉ କୋବି ବି ଆଳୁ ପକେଇବା କଥା, ଆଳୁ ନ ପକେଇଲେ ବି ଭଲ ଲାଗିବନି, କିନ୍ତୁ ଆଳୁ ଏଇ 3ଟା ସାଇଜ୍ରେ କାଟିଦେବା। ଆମର ରେଡ଼ି, ଏଥର ତାକୁ ଭାଜିବା ଆରମ୍ଭ କରିବା ତେଲରେ। କଡ଼େଇ ଗରମ ହୋଇଗଲେ ତେଲ ଏଥର ପକେଇବା, ଅଧିକା ତେଲ ପକେଇବାନି, ବେକାର ତେଲ ନଷ୍ଟ ହେବ। ସେପଟ ଦ୍ୱାରା କୋବି ହଉଥାଉ, ଆମେ ଏପଟେ ମସଲା ପାଇଁ ରେଡ଼ି କରିବା, ରସୁଣ ନେଉଛି ଆଉ ପିଆରାସ ଅଦା ନେଉଛି, ଏଇ ରସୁଣ 3ଟା ଅଦା, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ତାକୁ ଆମେ ଛଡ଼େଇବା। ପିଆଜ କାଟିଲେ ଯେଉଁ ଆମର ଆଖିରେ ପିଆଜ କାଟିଲେ ଯେଉଁ ଆମର ପିଆଜ କାଟିଲେ ଯେଉଁ ଆମକୁ ଆଖିରେ ପାଣି ବାହାରିଥାଏ, ତାକୁ ଆମେ ସହଜ ଉପାୟ ଗୋଟେ ବତାଉଛି। ଆଉ ପାଣିରେ ତାକୁ ପକେଇଦେବା କିଛି ସମୟ, ତାପରେ ପିଆଜ ଆଉ ପିଆଜ କାଟିଲେ ଆମକୁ ଆଖିରୁ ପାଣି ବାହାରିଥାଏ, ସହଜ ଉପାୟ ବତାଉଛି। ପାଣିରେ ତାକୁ କିଛି ସମୟ ପକେଇଦେବା, ତାପରେ 10-15 ମିନିଟ୍ ପାଣିରେ ବତୁରି ଗଲା ପରେ ଆଉ ପିଆଜ କାଟିଲେ ଆଖିରୁ ପାଣି ବାହାରିବନି, ଏଇଟା ହେଉଛି ଗୁଡ଼ ଉପାୟ, ଏମିତି କରନ୍ତୁ, ଦେଖିବେ କିଛି ହେବନି। ଅଦା ସରିଲା, ତାପରେ ଏଥର ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ପକେଇଦେବା। ଆମର ଏଠି କୋବି ଭାଜି ହେଇଗଲାଣି, ଦେଖନ୍ତୁ, ଆଉ ତାକୁ ଏଥରକ କାଢ଼ିଦେବା, ତାକୁ ଗୋଟେ କଂସାକୁ ନେଇଛି, କଂସାକୁ ନେଇଛି କଂସାରେ କାଢ଼ିଦେବା, ବାସ୍ ଏତିକି ହେବା ଦରକାର, ନହେଲେ ଅଧିକା ପୋଡ଼ି ହେଲେ ଭଲ ଲାଗିବନି, ପୋଡ଼ା ପୋଡ଼ା ଲାଗିବ। ଆମର ପିଆଜ ହେଇଆସିଲାଣି, ଆଉ ବାଟିଥିବା ମସଲାକୁ ଏଥରକ ପକେଇଦେବା, ଗୋଳେଇଦେବା ଟିକେ ହେଇଆସିଲେ, ଏଥର ଚିକେନ ମସଲା ଧର ଚିକେନ ମସଲା ଆଉ ଅନ୍ୟାନ୍ୟ ମସଲା ପକେଇବା,
ଆସିଲାଣି। ଏଥରକ କୋବି ଆଉ ଆଳୁକୁ ଭାଜିକି ରଖିଥିବା, ତାକୁ ଏଥିରେ ପକେଇଦେବା। ବାସ୍ ଅଳ୍ପ ପାଣି ଦେଇକିରି ଘୋଡ଼େଇଦେବା ଆଉ। ଆମର ଏଠି କୋବି କଷା, ମୋ ରୋଷେଇଟା କେମିତି ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ମୋ ରେସିପି କେମିତି ଲାଗୁଛି। ଏତେ ଦିନ ପରେ ବର୍ଷା ପାଗ ଟିକିଏ କରିଛି ଆଉ ବର୍ଷା ଗୋଆକୁ ଆସିଗଲାଣି, ମୌସୁମୀ ବି ଗୋଆକୁ ଆସିଗଲାଣି। ଆଉ ବର୍ତ୍ତମାନ 5ଟା ବାଜିଛି, ମୁଁ ଏବେ ଉଠୁଛି। ଏତେ ଦିନ ପରେ ମୁଁ ଟିକିଏ ଶାନ୍ତିରେ ଶୋଇଲି, ଖାଇଦି ପରେ ଖାଇସାରିଲା ପରେ, କିନ୍ତୁ ମୁଁ ଶୋଇପାରେନି। ମୁଁ ମାନେ ମୋ ମନ ଜାଣୁଥାଏ ମୁଁ କେମିତି ମୋ ଅବସ୍ଥା। ମୁଁ ରୁମ୍ରେ ଘର ଭିତରେ 5 ମିନିଟ୍, ବାହାରେ 10 ମିନିଟ୍, ଏମିତି ହେଇକରି ମୁଁ 5ଟା ବାଜେ, ତାପରେ ଡ୍ୟୁଟି ପଳେଇଯାଏ। ମୁଣ୍ଡ ଭିତରେ ଆହୁରି ଟେନସନ୍ ଥାଏ, ମୋ ଶୋଇଲେ ଆଖି ପ୍ରୋବ୍ଲେମ୍। ତ ଏମିତି ଆଜି ଟିକିଏ ଶାନ୍ତିରେ ମୁଁ ଟିକିଏ ଶୋଇଛି। ବର୍ଷା ପାଗ ତ ବହୁତ ଜଲ୍ଦି ପଳେଇ ଆସିଲା। ଓଡ଼ିଶାରେ ବର୍ଷା ହେଉଛି କି ଖରା ହେଉଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ରେ ନ୍ୟୁ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିବ ଯଦି ଲାଇକ୍ କରିବେ, ନହେଲେ ଡିସ୍ଲାଇକ୍ କରି ପଳେଇଯିବେ। ଆଉ ପ୍ୟାରାସା ଗୋଟେ କମେଣ୍ଟ ଦେବେ ମୋ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।